ଦୀପା ସାହୁଙ୍କ ସହିତ ଆଲବମ୍ ଏରାର ଗୋଟେ ଶେଷ ହେଇଯାଇଛି। ଆଲବମ୍ଟା ଆରମ୍ଭ ହେଲା ତାଙ୍କଠୁ, ସେ ମାନେ ଆଲବମ୍ କଲଚରଟା ହିଁ ତାଙ୍କଠୁ ଆସିଥିଲା। ଆମମାନେ ସମସ୍ତେ କଣ୍ଟେମ୍ପରେରୀ ଥିଲୁ, ଏକା ସାଙ୍ଗରେ କାମ କରୁଥିଲୁ। ବିଶ୍ୱାସ କରିବନି, ଆମରିମାନଙ୍କ ଭିତରୁ ଜଣେ ଆଜି ଆମ ଗହଣରେ ନାହାନ୍ତି। ଦୀର୍ଘ ଦିନ ଧରି ସେ ପୀଡ଼ିତ ଥିଲେ, 2.5 ବର୍ଷ ଧରିକି ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ଯାଇକି ବାହାରେ ଟାଟା ମେମୋରିଆଲରେ ଟ୍ରିଟମେଣ୍ଟ ହୋଇକି ବି ଆସିଥିଲେ, ଭଲ ଥିଲେ। କିନ୍ତୁ ହଠାତ୍ ଏଇ ମାସେ ହେବ ଦେହଟା ବେଶୀ ଖରାପ ହୋଇଗଲା। କିନ୍ତୁ ସେ ଏପର୍ଯ୍ୟନ୍ତ ବି ତାଙ୍କ ଭିତରେ ଗୋଟେ ଆଶା ଥିଲା ଏବଂ ଉତ୍ସାହ ଥିଲା କି ମୁଁ ନିଶ୍ଚୟ ଭଲ ହେବି, ଆଉ ଘରକୁ ଫେରିବି, ଆମମାନେ ସମସ୍ତେ ଦେଖା କରିବା, ପାର୍ଟି କରିବା, ସବୁବେଳେ ସେ କହିକି ଆସୁଥିଲେ। ଇଭେନ୍ 3-4 ଦିନ ତଳେ ମୁଁ ତାଙ୍କ ସାଙ୍ଗେ ଫୋନ୍ରେ ବି କଥା ହୋଇଥିଲି, ଆଣ୍ଡ ସି ୱାଜ୍ ଭେରି ଲାଇଭଲି। ତ ଏତେ ଇଏ ଭିତରେ ସେ ଆଜି ନାହାନ୍ତି ବୋଲି ସେଇଟା ଗ୍ରହଣ ହିଁ କରିହେଉନି। ତାଙ୍କ ସାଙ୍ଗରେ ଆକ୍ଚୁଆଲି ବହୁତ ସ୍ମୃତି ଅଛି ମୋର। ମୁଁ ଯେତେବେଳେ ଆସିଥିଲି, ମୁଁ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି, ତ ସିଏ ଗୋଟେ ବଡ଼ ଭଉଣୀ ଭଳିଆ ହାତ ଧରିକି ଯେମିତି ଶିଖାନ୍ତି, ଗାଇଡ଼ କରନ୍ତି। ସି ୱାଜ୍ ଭେରି କେୟାର, ମାନେ କେୟାରିଂ ଆବାଉଟ୍ ମି। ଆଉ ବହୁତ ତାଙ୍କ ସାଙ୍ଗରେ ମୋର ବହୁତ ଭଲ ରିଲେସନ୍ ଥିଲା ଇନିସିଆଲ୍ ପିରିୟଡ଼, ଯେତେବେଳେ ସେ ଢେଙ୍କାନାଳରୁ ଆସୁଥିଲେ, ସେ ଢେଙ୍କାନାଳର ଝିଅ। ଆଉ ଯେତେବେଳେ ଆସୁଥିଲେ, 2-3 ଦିନର କଣ୍ଟିନ୍ୟୁଅସ୍ ସୁଟ୍ ଥାଏ, ତ ସେ ମୋ ଘର କଟକ, ତ ଆମେ ମିଶିକି ଘରେ ରହୁଥିଲୁ, ଆଣ୍ଡ ୟୁ ହ୍ୟାଭ୍ ସ୍ପେଣ୍ଡ ଅ ଲଟ୍ ଅଫ୍ କ୍ୱାଲିଟି ଟାଇମ୍। ତ ସେଇଥିପାଇଁ ବେଶୀ ଦୁଃଖ ଲାଗୁଛି, ତାଙ୍କ ସାଙ୍ଗରେ ଏତେ ଆଟାଚମେଣ୍ଟ ଥିଲା, ଏତେ ଭଲ ସମ୍ପର୍କ ଥିଲା, ଆଉ ଆମ ଭିତରେ ନାହାନ୍ତି। 2020ଟା ନିଶ୍ଚିତ ଭାବେ କଳାକାରଙ୍କ ପାଇଁ ବା ଫିଲ୍ମ ଟିଭି ଇଣ୍ଡଷ୍ଟ୍ରିଙ୍କ ପାଇଁ ଗୋଟେ ବହୁତ ବଡ଼ ଲସ୍ ଗୋଟେ। ତ ଆମର ଏତେ ବଡ଼ ବଡ଼ ଯେମିତି ବିଜୟ ସାର୍ଙ୍କ ସହିତ ଗୋଟେ ଫିଲ୍ମ ଏରାର ଅବସାଦ ଘଟିଛି। ଫିଲ୍ମ କହିବାକୁ ଗଲେ ଗୋଟେ ସ୍ପାଇନ୍, ମେରୁଦଣ୍ଡ ଯେଉଁଟା କହିବାକୁ ଗଲେ ବିଜୟ ସାର୍ ଥିଲେ, ସେମିତି ଆଲବମ୍ର ବି, ଆଲବମ୍ର ଜନ୍ମଦାତା ଦୀପା ସାହୁ କହିବାକୁ ଗଲେ ତ୍ରୁଟି ହେବ ନାହିଁ। ତ ବହୁତ ମାନେ ଏଇ ବର୍ଷଟା ଗୋଟେ ବହୁତ ଖରାପ ବର୍ଷ ଆମମାନଙ୍କ ପାଇଁ, ବଟ୍ ଆମକୁ ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ସମସ୍ତେ ମିଶିକି ହାତ ସାରା ହାତ ମିଶିକି ଆଗକୁ ଯିବାକୁ ପଡ଼ିବ। କ'ଣ ରହିବ ତାଙ୍କ ବର୍ତ୍ତମାନ ଡେଡ଼୍ ବଡ଼ି? ଡେଡ଼୍ ବଡ଼ି ତ ଏପର୍ଯ୍ୟନ୍ତ ଆମେ ରିସିଭ୍ କରିନୁ, ପ୍ରୋସେସ୍ରେ ଅଛି, ଦେଖାଯାଉ। ସେ ତ ତାଙ୍କର ଢେଙ୍କାନାଳର ଝିଅ, ଯେହେତୁ ସେ ସବୁବେଳେ ଚାହୁଁଥିଲେ ତାଙ୍କର ଯାହା ବି ହେବ ଶେଷଟା ତାଙ୍କରି ମାଟିରେ ହେବ, ଢେଙ୍କାନାଳରେ ହେବ, ଦେଖାଯାଉ। କୋଭିଡ଼୍ର ଯେତିକି ସବୁ ଗାଇଡ଼ଲାଇନ୍ସ ଅଛି, ଯେତିକି ରେଷ୍ଟ୍ରିକ୍ସନ୍ସ ଅଛି, ତା ଭିତରେ କ'ଣ ବେଷ୍ଟ ହୋଇପାରିବ ସେଇଟା ଆମେ କରିବୁ।